ଦେଖନ୍ତୁ ସାଆନ୍ତେ, ଇଏ ନବୀନ ବାବୁ କ୍ଷେତ ଉଜୁଡିଲା ପରେ ଆସୁଛନ୍ତି, ଆଉ ଅଛି ଯେ ଫସଲ ଅମଳ କରିବେ। ତମ ଶଙ୍ଖ କିଆରୀରୁ ପଦ୍ମ କିଆରୀରେ ପଶିଲେଣି। ଓହେ କହିବୁ, ଗୋଟେ ଜଣେ ପଳି ଆସିଛନ୍ତି ଯେ ହେଲା ଦଣ୍ଡିଗିରି ମାଛ। ସରିଗଲାଣି ଏବେ। ଦେଖେ ତ ବାଟ, 24 ବର୍ଷ ଶାସନ କରିଛୁ, କେତେ ମୁଣ୍ଡ ଆମେ ଗଡେଇ ଦେଇଛୁ, ଦେଖା ନା ଆମକୁ ନାଟରେ ବାପା। ଦୁନିଆ ଦଣ୍ଡରେ ଚିଲେଇ ଚିଲେଇ ମୁଁ କହିବି permanent mikina sajili tabo akhda ba kya political akhda political akhda ravibar rati 10:30 aur shukrabar rati 10:30 re associate sponsor jnt james jewelers jagamara janpad bhubaneswar obada bazar barampur। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।